ଲଘୁଚାପ ବର୍ଷାରେ ବଅଁରପାଳ ବ୍ଲକ ବଉଳିଗଡ଼ ପଞ୍ଚାୟତ ଜେନାସାହି ରାସ୍ତାରେ ସୃଷ୍ଟି ହୋଇଛି କୃତ୍ରିମ ନଦୀ। ଏହି ରାସ୍ତା ଦେଇ ଲୋକମାନେ ଜୁହାରପୁର ରକଲା ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାକୁ ଦେଖିଲେ ଜଣାପଡ଼ୁଛି, ଏହି ରାସ୍ତା କେତେ ନିମ୍ନମାନର। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ସାଧାରଣରେ ଅଭିଯୋଗ ମଧ୍ୟ ହୋଇଛି। ସାମାନ୍ୟ ବର୍ଷାରେ ମଧ୍ୟ ଏହି ରାସ୍ତା ଉପରେ କୃତ୍ରିମ ନଦୀ ସୃଷ୍ଟି ହୁଏ। ଗାଁରେ କେହି ରୋଗୀଟିଏ ପଡ଼ିଲେ ଆମ୍ବୁଲାନ୍ସ ଯିବାକୁ ବହୁତ କଷ୍ଟସାଧ୍ୟ ହୋଇଥାଏ। ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଏହିସବୁ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଗାଁ ଲୋକେ ଅସୁବିଧା ଭୋଗୁଛନ୍ତି। କାହିଁକି ଗ୍ରାମ୍ୟ ରାସ୍ତାରେ ପାଣି ଜମୁଛି? ପାଣି ଜମିବା ପାଇଁ ଦାୟୀ କିଏ ଓ କାହାର ଅପାରଗତା ପାଇଁ ଏହା ସୃଷ୍ଟି? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ। ଏହି ରାସ୍ତାଟି ପ୍ରତି ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।